ପିଲାମାନେ, ତୁମକୁ ଆଜିର ଏହି ବିଜ୍ଞାନ ଶ୍ରେଣୀକୁ ସ୍ୱାଗତ। ପ୍ରାଣୀ ଓ ଉଦ୍ଭିଦ ଉଭୟ ହେଉଛନ୍ତି ଜୀବ। ତଥାପି ପ୍ରାଣୀ ଓ ଉଦ୍ଭିଦମାନଙ୍କ ମଧ୍ୟରେ କେତେକ ପାର୍ଥକ୍ୟ ରହିଛି। ଆସ ଆମେ ସେ ବିଷୟରେ ଜାଣିବା। ଏହି ଚିତ୍ରଟି ହେଲା ତୁମମାନଙ୍କ ପରି ଗୋଟିଏ ମଣିଷର। ଏହାର ହାତ, ଗୋଡ଼, ଆଖି, କାନ, ନାକ, ପାଟି, ପେଟ, ଛାତି ଇତ୍ୟାଦି ଅନେକ ଅଙ୍ଗ ରହିଛି। ମାତ୍ର ଏହି ଚିତ୍ରଟି ହେଲା ଗୋଟିଏ ଗଛର। ଏହାର ପତ୍ର, ଫୁଲ, ଫଳ, ମୂଳ, କାଣ୍ଡ ଇତ୍ୟାଦି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଏହି ଚିତ୍ର ଦୁଇଟିରୁ ଆମେ ଜାଣିଲେ ପ୍ରାଣୀ ଓ ଉଦ୍ଭିଦ ମାନଙ୍କର ଶରୀରର ଅଙ୍ଗ ଗୁଡ଼ିକ ଅଲଗା ଅଲଗା। ଏଣୁ ଉଦ୍ଭିଦ ଓ ପ୍ରାଣୀର ଶରୀର ଗଠନରେ ପାର୍ଥକ୍ୟ ରହିଛି। ଏବେ ତୁମେମାନେ ଏହି ଚିତ୍ର ଗୁଡ଼ିକୁ ଦେଖ। ଏହି ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରନ୍ତି ଓ କେଉଁମାନେ ଯାଇପାରନ୍ତି ନାହିଁ, ଆସ ଆମେ ତଳ କୋଠରୀରେ ପୂରଣ କରିବା। ଏମାନଙ୍କ ମଧ୍ୟରୁ ମଣିଷ, ହରିଣ, ମାଙ୍କଡ଼, ଚଢ଼େଇ, ଗାଈ ଓ ମାଛ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରନ୍ତି। ମାତ୍ର ବରଗଛ, ନଡ଼ିଆ ଗଛ, କଲରା ଗଛ ଏଗୁଡ଼ିକ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ଯାଇପାରନ୍ତି ନାହିଁ। ଏଥିରୁ ଆମେ ଜାଣିଲେ ପ୍ରାଣୀମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରନ୍ତି। ତେଣୁ ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି। ଛୋଟ ଚାରା ଗଛଟିଏ ଯେଉଁଠି ଲଗାଇବା ତାହା ସେଇଠାରେ ହିଁ ବଢ଼ିଥାଏ। କଲରା ବା କଖାରୁ ଗଛ ଯେଉଁଠାରେ ଲଗାଇବା ତାହାର ମୂଳ ସେଇଠାରେ ମାଟି ଭିତରେ ରହିଥାଏ। ଏହାର ଡଙ୍କ ଲମ୍ବି ଯାଇଥାଏ। ମୂଳ ନିଜର ସ୍ଥାନ ବଦଳାଏ ନାହିଁ। ଏଣୁ ଉଦ୍ଭିଦମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ। ଏଥିରୁ ଆମେ ଜାଣିଲେ ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ। ପିଲାମାନେ, ଆଜି ଆମେ ପ୍ରାଣୀ ଓ ଉଦ୍ଭିଦ ଶରୀରର ଗଠନ ଓ ସେମାନଙ୍କର ଚଳନ ଶକ୍ତି ବିଷୟରେ ଜାଣିଲେ। ଏବେ ଚାଲ ଏହି କାର୍ଯ୍ୟପଦ୍ଧତିକୁ ପୂରଣ କରିବା।